ମାକା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ନୌ ବାଣିଜ୍ୟ ଆମ ପରମ୍ପରା ସଂସ୍କୃତି ଓ ଗାରିମାମୟ ଅତୀତର ପରିଚୟ। ଏହି ପର୍ବ ଆମ ସମସ୍ତଙ୍କ ମନରେ ନୂଆ ଆଶା ଓ ଉତ୍ସାହ ଭରିଦେଉ, ଏହା ହିଁ ମୋର କାମନା। ମୋ ତରଫରୁ ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟ ଓ ପରମ୍ପରାର ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପଞ୍ଚୁକରେ ଅବା କାର୍ତ୍ତିକ ମାସରେ ଧର୍ମ ଅର୍ଜନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହ ପୁରୀରେ ଥିବା ପଞ୍ଚତୀର୍ଥରେ ସ୍ନାନର ମଧ୍ୟ ଗୁରୁତ୍ୱ ରହିଛି। ପଞ୍ଚତୀର୍ଥର ଅର୍ଥ ହେଲା ପାଞ୍ଚଟି ଜଳାଶୟ, ଯାହାକୁ ଗଙ୍ଗା ଆଖ୍ୟା ଦିଆଯାଇଛି। ଏହି ପୋଖରୀରେ ସ୍ନାନ କଲେ ସମସ୍ତ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି। ପାଞ୍ଚଟି ପୁଷ୍କରିଣୀର ନାମ ହେଲା ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ରୋହିଣୀ କୁଣ୍ଡ ଓ ମହୋଦଧି। କିନ୍ତୁ ମୁଁ କେବେ ପଞ୍ଚତୀର୍ଥରେ ସ୍ନାନ କରିନାହିଁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଆମ୍ଭମାନଙ୍କୁ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରକୁ ନିଅ ବୁଲାଇ। ଏତେ ବଡ଼ ଦିନରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ନ ପାରିଲି ଗ୍ରାମ ନିକଟସ୍ଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲି। ପ୍ରତିବର୍ଷ ପଞ୍ଚୁକର ଶେଷ ଦିନରେ ମହାପ୍ରଭୁଙ୍କୁ ଏଠାରେ ଆସି ଦର୍ଶନ ଯେ ମୁଁ କରେ। ରୁଡ଼ ଠାକୁରଙ୍କ ପଛରୁ ମୁଣ୍ଡିଆ ମାରି ଆମେ ଯାଇ ପହଞ୍ଚିଲୁ ପ୍ରସାଦ ସେବନ କରି। ଏହି ସ୍ଥାନର ଏକ ବିଶେଷ ବିଶେଷତ୍ୱ ହେଉଛି ଏଠାରେ ଥିବା ଏକ ବିରାଟକାୟ ଲିମ୍ବ ଗଛ, ଯାହାର ପତ୍ର ପିତା ନ ଲାଗି ମିଠା ଲାଗିଥାଏ। ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ ଆଜ୍ଞା। କିପରି ଭାବେ ମୁଁ ପାଳିଥିଲି ମୋର ପଞ୍ଚୁକ। ରାଧେ ରାଧେ।